ए मिता मु तुमको भल पाए मिता तमे जदि मते भल न पाइब मो जीवन टाक मु हारी देबी मिता माने धरो आपण यात्रा रे धरो यात्रा रा मु केमे कमेंट करेनी यात्रा आर्टिस्ट को से मान को बहुत माने से यात्रा आर्टिस्ट को माने नमस्कार से बहुत खटंती से पीस रे तांके के कमेंट मु करेनी किंतु से पाठौ छिया ए मिता मु तुमको भल पाए मिता तमे जदि मते भल न पाइब मो जीवन टाक मु हारी देबी मिता मो जीवन ठारे मु तुमको अधिक भल पाए मिता ए मिता तांकर जो आवाज जो जाय करन ए मिता से कोन लोक ताको सुनिबे से मिताटा सेठी बाजियो लोक जानिया मिता गोटे कोन सेई सेटा हम जो सिनेमा गया ए मिता ए मिता से आमे तांकर मिता टाओटा को बढाई दंती आमे एटी गया मिता मु तुमको भल पाए ତମେ ଯଦି ମୋତେ ଧୋକା ଦେବ ମୁଁ କେମିତି ବଞ୍ଚିବି କାରଣ ଆମେ ଏତିକି ଫ୍ରେମ୍ ଭିତରେ ରହୁ ଏତିକି ଫ୍ରେମ୍ ଆମ ଆଖି କାନ ନାକ କଥା କହେ ହେଲା ତେଣୁ ଇଏ ଭିତରେ ମେଲୋଡ଼ିରେ ଯଦି କହିବି ମିତ ଏ ମିତା ମେଲୋଡ଼ିରେ ଅଳ୍ପ ଲୋକ ପାଞ୍ଚଶହ ହଜାର କି ପାଞ୍ଚ ହଜାର ମିତା ମୁଁ ତୁମକୁ ଭଲ ପାଏ ମିତା ହେଲା ସେଇ ସେଇଥିରେ ବି ଅଛି ଆହୁରି ମେଲୋ ଅଛନ୍ତି ଏ ମିତ ମୁଁ ତୁମକୁ ଭଲ ପାଇ ତୁମେ ଜାଣିପାରୁନ ସେ ନାହିଁ ଓଠ ଫୋଟ ସବୁ ପୁରା ଖୁଙ୍କାର ଫୁଙ୍କାର ପୁରା ପଳେଇ ଆସିକିରି ପୁରା ଛିଟି ପିଟି ହେଇଯିବ ଏଇଟା ହେଉଛି କ'ଣ କହିଲେ ଦର୍ଶକଙ୍କୁ ଦେଖିକିରି ଆଉ ସେ ପାଠ ହେଉଛି ସେଇଆ କାହାକୁ ଏଇଠି ମୁଁ କମେଣ୍ଟ କରୁନି ଇ ପାଠଟି ହେଉଛି ସେଇଆ କାରଣ ଆମେ ସେ ଜାଗାକୁ ଯାଇ ଗଲାବେଳକୁ ବି କଷ୍ଟ ସେମାନେ ସେମାନଙ୍କ ଦୌଡ଼ରେ ଅଛନ୍ତି ଟିଭି ଆର୍ଟିଷ୍ଟ ବି ତାଙ୍କ ଦୌଡ଼ରେ ଅଛନ୍ତି ଯାତ୍ରା ଆର୍ଟିଷ୍ଟ ତାଙ୍କ ଦୌଡ଼ରେ ଅଛନ୍ତି ସିନେମା ଆର୍ଟିଷ୍ଟ ତାଙ୍କ ଦୌଡ଼ରେ ଅଛନ୍ତି ସମସ୍ତେ ସମସ୍ତଙ୍କୁ ଦୌଡ଼ରେ ଅଛନ୍ତି କିନ୍ତୁ ମୋର କହିବା କଥା ତୁମେ ସିନେମା ଦେଖ ଅଢ଼େଇ ଘଣ୍ଟା ଯାତ୍ରା ବି ଦେଖ ଚାରି ଘଣ୍ଟା ମେଲୋଡ଼ି ଦେଖ ତିନି ଘଣ୍ଟା ଦର୍ଶକକୁ ଯଦି ବାନ୍ଧି ପାରିଲ ୟୁ ଆର୍ ଏ ଗୁଡ଼୍ ଆକ୍ଟର ଆଉ ଦର୍ଶକ ଯଦି ମଝିରେ ପ୍ୟାଣ୍ଟ ପୁରା ମାନେ ଚେନ୍ ପରିସ୍ରା କରିବାକୁ ଯାଉଥିବ ପୁଣି ରହୁଥିବ କ'ଣ କହୁଛି କି ଯଦି ପଳେଇଲା ପରିସ୍ରା କରିବାକୁ ତୁମେ ଫେଲ୍ ସିଏ ସେଇଠି ଛିଡ଼ା ହେବ ତିନି ଘଣ୍ଟା ଦେଖ ବାଦାମ ମଞ୍ଜି ପାଟିରେ ପକାଇଥିବ ସିନେମା ଆଉ ଆସିବନି ଦେଖୁଥିବ ସେମିତି ଆଉ ପକାଇ ପାରୁଥିବ ସିଏ ବାନ୍ଧି ହେଇକି ଅଛି ଯାତ୍ରା ସିଏ ୱାନ୍ ପାସ୍ କରିବାକୁ ଯାଇପାରିବନି ମେଲୋଡ଼ି ତିନି ଘଣ୍ଟା ସେ ଛିଡ଼ା ହେଇ ଦେଖିବ ଫୋନ୍ ଉଠେଇକି କଥା ବି ହେଇପାରିବନି ସେମିତି ତୁମକୁ ହେବାକୁ ହେଲେ ଏସବୁ କଳାକୁ ସାଧନ କରିବାକୁ ପଡ଼ିବ ଲୋକଙ୍କୁ ବାନ୍ଧିକି ରଖିବା ଦରକାର ତୁମେ ଯାହା କର ମେଲୋଡ଼ି କର ସିରିଏଲ୍ କର ଯାତ୍ରା କର ଫିଲ୍ମ କର ଯଦି ଦର୍ଶକକୁ ବାନ୍ଧିକି ନ କରି ମାନେ ଦର୍ଶକକୁ ବାନ୍ଧିକି ନ ରଖିପାରିଲ ଦର୍ଶକଙ୍କୁ ଯଦି ଅଭିନୟ ଦ୍ୱାରା ଯଦି ବାନ୍ଧି ନ ପାରିଲ ୟୁ ଆର୍ ଫେଲୁଅର୍ ପୁରା ଅନ୍ସକ୍ସେସ୍ ମୁଁ ବି କେତେ ଜାଗାରେ ଦେଖିଛି ଆଉ ମୁଁ ବି ନିଜେ କରି ମାନେ କୁହେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦିଏ ଦେଖୁଛି ଗୋଟେ ଲୋକ ଉଠିକି ପଳେଇଲା ତ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି ସେଠି ଆଉ କାହା କଥା ଶୁଣେନି ଲୋକ ଆମର ବାନ୍ଧି ହେଇ ରହିଲେ ଆମ ପଇସା ମିଳିବ ଲୋକ ଯଦି ବାନ୍ଧି ହେଇ ନ ରହିଲେ ତୁମେ ଯେତେ ଗୁଡ୍ ଫିଲ୍ମ ଡିରେକ୍ଟର ହୁଅ ଫିଲ୍ମ ଆର୍ଟିଷ୍ଟ ହୁଅ ଯାତ୍ରା ଯେତେ ଯଦି ଲୋକ ଉଠିକି ପଳେଇଲେ ମାଇନସ୍ ୟୁ ଆର୍ ଜିରୋ ଆଉ ଗୋଟେ କ'ଣ ନୂଆଟେ ତିଆରି କର ନୂଆଟେ କ'ଣ ରିସର୍ଚ୍ଚ କର ନହେଲେ ମୁଁ ସବୁବେଳେ ପାଇଁ ନୂଆଟାକୁ ସବୁବେଳେ ରିସର୍ଚ୍ଚ କରେ କ'ଣ କରିବି କ'ଣ ନାହିଁ କ'ଣ କରିବି ଲୋକଙ୍କ କତିରେ ବାନ୍ଧି ହେଇ ରହିବା ଦରକାର ସେ କଳା କୌଶଳ ତୁମ ଗୁରୁମାନଙ୍କ ଠାରୁ ତୁମେ ଅବଜର୍ଭ କରିବା ଦରକାର ଜୟ ଜଗନ୍ନାଥ ସମସ୍ତେ ଭଲ ରୁହନ୍ତୁ ସୁସ୍ଥ ରୁହନ୍ତୁ